ଆପଣ ମାନେ କଣ ଖାଲି ବସିକି ଦେଖିବେ, କିଛି ପାର୍ଟିସିପେଟ କରିବେନି? କରିବେ ନା କରିବେ? ହଁ ହଁ, ତମେ ତ କରିବ, ବଟ ବହୁତ ଲୋକ ବସିକି ଦେଖିବେ ନା ପାର୍ଟିସିପେଟ କରିବେ? ନାଇଁ, ଖାଲି ଦେଖିଲେ ହବନି, ଏଇଟା ଓଡ଼ିଆ ମେମ୍ବର ହା, ଓସ୍କାର ର ସମସ୍ତେ ହେଉଛନ୍ତି ମେମ୍ବର, ସମସ୍ତଙ୍କୁ ପାର୍ଟିସିପେଟ କରିବାକୁ ପଡିବ। ହଁ, ତ ଏବେ ଗୋଟେ ଗ୍ରୁପ ଇଭେଣ୍ଟ ଅଛି ଯୋଉଠି ଆମେ ରିକ୍ୱେଷ୍ଟ କରିବୁ କପଲ ଗେମ, ଇଟ୍ସ ଏ ସରପ୍ରାଇଜ କପଲ ଗେମ। ତାରୁ ରିକ୍ୱେଷ୍ଟ, ପାଞ୍ଚରୁ ଛଅ ଜଣ କପଲ ପ୍ଲିଜ ଷ୍ଟେଜକୁ ଆସନ୍ତୁ, ଯୋଉମାନେ ଗେମ୍ରେ ପାର୍ଟିସିପେଟ କରିବେ। ମଜାଦାର ଗେମ୍ ଅଛି, ରିଏଲି ଇଟ୍ସ ଗୋଇଂ ଟୁ ବି ଭେରି ଫନି। ସୋ ଆଇ ୱୁଡ୍ ରିକ୍ୱେଷ୍ଟ କପଲ, ଫାଇଭ ଟୁ ସିକ୍ସ କପଲ ପ୍ଲିଜ କମ୍ ଅନ୍ ଟୁ ଦ ଷ୍ଟେଜ। ଆସ ଅଭିଜିତ, ଅଭିଜିତ ଆସ, ଅଭିଜିତ ଆସ ଆସ। ୱିଥ୍ ବେବି ଇଟ୍ସ ନଟ ଆଲାଉଡ୍। ଆସନ୍ତୁ ଆସନ୍ତୁ କପଲ ପ୍ଲିଜ, ପାଞ୍ଚ ଜଣ କପଲ ଠିକ୍ଲି ଆସନ୍ତୁ, ଗେମ୍ ଖେଳିବା ମଜା ହବ, ସମସ୍ତେ ରିଏଲି ବହୁତ ମଜା ହବ। କପଲ ପାଞ୍ଚଟା କପଲକୁ ରିକ୍ୱେଷ୍ଟ କରିବି ଆସନ୍ତୁ ଷ୍ଟେଜ ଉପରକୁ, ଆସନ୍ତୁ ଆସନ୍ତୁ। ହଁ ହଁ, ସେଇଠି ଆଇଯାନ୍ତୁ। ନେକ୍ସଟ ନେକ୍ସଟ କପଲ, ନେକ୍ସଟ କପଲ, ନେକ୍ସଟ କପଲ ପ୍ଲିଜ ପ୍ଲିଜ, ନେକ୍ସଟ କପଲ। ଓ ଗାଇଜ ପ୍ଲିଜ ଗିଭ ଦେମ ଏ ବିଗ ରାଉଣ୍ଡ ଅଫ ଆପ୍ଲୋଜ। ବହୁତ ବଢିଆ ରେସ୍ପନ୍ସ ଆସୁଛି, ବହୁତ ଲୋକ ଆସୁଛନ୍ତି। କମନ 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 କମନ। ଆକ୍ଚୁଲି ଯେତେବେଳେ ଆମେ ଜଏନ କରୁ କପଲ, ମୁଁ ତ ବେଶୀ କପଲ ମାନଙ୍କ ସାଙ୍ଗେ ରହିନି। ପ୍ରୀତମ ଭାଇଙ୍କ ସ୍ତ୍ରୀ ହଜି ଯାଇଛନ୍ତି, ଆନାଉନ୍ସମେଣ୍ଟ। ପ୍ରୀତମ ଭାଇଙ୍କ ସ୍ତ୍ରୀ କୁଆଡେ ଗଲେ, କୁଆଡେ ଗଲେ? ଭାଇ ଏଠି ଅଛନ୍ତି, ତାଙ୍କ ସ୍ତ୍ରୀ ଗଲେ କୁଆଡେ, ହଜି ଗଲେ? ଭାଇ ଭାଇ ନାଁଟା କଣ? ପ୍ରିୟା ଭାଇ ଯୋଉ କୁଆଡେ ଗଲେ ଆସନ୍ତୁ। ପ୍ରୀତମ ଭାଇ ମନ ବ୍ୟାକୁଳତାର ସହିତ ଷ୍ଟେଜ ଉପରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ପ୍ଲିଜ ଆସନ୍ତୁ, ପ୍ଲିଜ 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 ଆସନ୍ତୁ। ଓ ଲଭଲି, କୁଆଡେ ଗଲେ ଭାଉଜ? ନାହାନ୍ତି ଭାଇ, ସରି, ପାଞ୍ଚ ଜଣ ହେଇଗଲେ, ୱାନ୍ ଟୁ ଥ୍ରୀ ଫୋର୍, ଆଉ ଜଣେ ଆଉ ଜଣେ ଆଉ ଜଣେ ଆଉ ଜଣେ ନାଇଁ, ଆଉ ଜଣେ, ଆଉ ପାଞ୍ଚ ଜଣ ଗେମ୍ ଅଛି। ପ୍ଲିଜ ଆସନ୍ତୁ, ପ୍ଲିଜ ଆସନ୍ତୁ, କିଛି ନାହିଁ, ଆସନ୍ତୁ, କମନ ଗାଇଜ ପ୍ଲିଜ ଗିଭ ଦେମ ଏ ବିଗ ରାଉଣ୍ଡ ଅଫ ଆପ୍ଲୋଜ। ତେବେ ଗେମ୍ ଷ୍ଟାର୍ଟ କରିବା ଆଗରୁ, ଗେମ୍ର ରୁଲ୍ଟା ବହୁତ ଇଣ୍ଟରେଷ୍ଟିଂ, ମୁଁ ଷ୍ଟେଜ୍ ଉପରେ ରହିବିନି ବିଲକୁଲ, ଏଇଟା ଆପଣମାନଙ୍କ ଗେମ୍। ଟିକେ ସାଇଡ଼ ହେଇଯାଆନ୍ତୁ, ଦିଦି ଜଣ ଟିକେ ଛାଡ଼ ଛାଡ଼ ହେଇଯାଆନ୍ତୁ। ମୁଁ ଗୋଟେ ରାଉଣ୍ଡ ଆପଣମାନଙ୍କ ଇଣ୍ଟ୍ରୋଡକ୍ସନ୍ ମାଗିବି, ଜଷ୍ଟ ଆପଣମାନଙ୍କ ନେମ୍ କହିବେ ଆଣ୍ଡ କୋଉ କୋଉ ଓଡ଼ିଶାର କୋଉ ପାର୍ଟରେ ଅଛନ୍ତି, ଆସିଛନ୍ତି ସେଇ ଜାଗାର ନାଁ କହିବେ, ଠିକ୍ ଅଛି? ସୁଜିତ ଢେଙ୍କାନାଳ, ସୁନୀଲ ବାଙ୍କି, ଗୌତମ ରାଉରକେଲା, ଶ୍ୱେତା ଭବାନୀ ପାଟନା। Hello everyone, my name is Devishmita from Bhubaneswar. Abhijit from Jhasugula. Why are you holding a bag? From Daryampur. Venkateshwar Patro, people call me Patro, Belagonta. Full Odisha ma state upar aaji achi. Bhai full Odisha achi stage upar. Dewa game la rules hoche e boliya ki sabubale couple man ka jhagda hue ghare, tame khaiya ko banau na, mu sabale khaiba banauchi, tame korna, tame kaam korna, mu jaauchi office ko kaam kariya ko, e sab jhagda mu jhagda uta ka mu recently sunuchi jete bale oscar team re join kali, au sabale event discussion ko jae, to sabale ei sab katha uta kaane pade, are se bachelor pila ta basi ta agre kai ki ete sudha sudhi hujo, still e sab continue hue, ta mate bahut maja lage, mu bahut enjoy kare। ତେବେ ଏଇ ଝଗଡ଼ାକୁ ନେଇକି ଆଜି ଝଗଡ଼ା ଉପରେ ଭଲ ପାଇବା ଭରିବା ପାଇଁ ଆମେ ଆସିଛୁ ଆପଣମାନଙ୍କ ସାମ୍ନାରେ ଗୋଟେ ଛୋଟ ଗେମ୍ ନେଇକି। ଗେମ୍ର ରୁଲ୍ ହେଉଛି ସିମ୍ପଲ, ଶାଢ଼ୀ ପିନ୍ଧେଇବେ ଭାଉଜମାନେ ଭାଇମାନଙ୍କୁ, ଯିଏ ବଢ଼ିଆ ସେ ଶାଢ଼ୀ ପିନ୍ଧେଇଲା, ଯିଏ ବଢ଼ିଆ ସେ ଶାଢ଼ୀ ପିନ୍ଧେଇଲା ଆଉ ବହୁତ ଫାଷ୍ଟ ପିନ୍ଧେଇଲା, ଯିଏ ଆଗ ପିନ୍ଧେଇ ପାରିଲା, ହି ଇଜ୍ ଦ ୱିନର ଆଣ୍ଡ ଆମେ ତାଙ୍କୁ ପ୍ରାଇଜ୍ ବି ଦେବୁ, ଠିକ୍ ଅଛି? ଗେମ୍ ପସନ୍ଦ ଆସିଲା ସମସ୍ତଙ୍କୁ, ତାଳି ହେଇଯାଉ, ତାଳି ହେଇଯାଉ। ତେବେ ଶାଢ଼ୀ ଶାଢ଼ୀ ଗଲା କୁଆଡ଼େ ଶାଢ଼ୀ? ଓ ଥ୍ୟାଙ୍କ ୟୁ, ମୁଁ ଜାଣିଶୁଣି ସେଇଥିପାଇଁ ଆଗ ଶାଢ଼ୀ ଗୁଡାକ କହିବିନି, ମୁଁ କହିଲି କହିଥିଲେ ମାନେ କେହି ଆସିବେନି, ତ ସେଇଥିପାଇଁ ସିକ୍ରେଟ ରଖା ହେଲା। ଏବେ ଷ୍ଟେଜ୍ ଉପରକୁ ଆସିଛନ୍ତି, ମୁଁ ଟାଇମର ଷ୍ଟାର୍ଟ କରିବି, ସେ ଯାଏଁ ଶାଢ଼ୀ ଗୁଡାକ ମୁଁ ଏଇଠି ପକେଇବି। ହଜବେଣ୍ଡ ମାନେ ପଛରେ ଲାଇନ୍ କରି ଠିଆ ହୁଅନ୍ତୁ, ଆଉ ୱାଇଫ୍ ମାନେ ଆଗକୁ ଗୋଟେ ଲାଇନ୍ ଆଗକୁ ପଳେଇ ଆସନ୍ତୁ, ହଜବେଣ୍ଡ ମାନେ ପଛକୁ ଯାଆନ୍ତୁ, ଗୋଟେ ଲାଇନ୍ରେ ଠିଆ ହୁଅନ୍ତୁ ସମସ୍ତେ, ଟିକେ ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ। କ୍ୟାମେରାମ୍ୟାନ୍ ଆଗକୁ ଆସି ଆପଣ ଏଗୁଡ଼ାକ ସୁଟିଂ କରିପାରିବେ, ଭଲ ଛାଡ଼ନ୍ତୁନି, ଏଗୁଡ଼ାକ ସବୁ ଆମେ ରିପ୍ରେଜେଣ୍ଟ କରିବା ସମସ୍ତଙ୍କୁ।
ତ ଗେମ୍ ହଉଛି ଏଇଆ କି ମୁଁ ଟାଇମର୍ ଷ୍ଟାର୍ଟ କରିବି ମୋ ମୋବାଇଲ ବାଲା ପରେ ନାଇଁ ମୁଁ ଓଡ଼ିଆ ଯେତେବେଳେ କହୁଛି ସେତେବେଳେ ମୁଁ ଭାବୁଛି କି ହଁ ଭାଉଜ ମାନେ ନିଶ୍ଚିତ ଶାଢ଼ୀ ପିନ୍ଧିବା ଜାଣିଥିବେ ଏଠି ଟଣା ଘୋଷରା ବହୁତ ହବ ଆଉ ଭିଡିଓ ସୁଟିଂକୁ ମୁଁ କିଛି ବି ମିସ୍ କରିବାକୁ ଚାହୁଁନି କାରଣ ଇଟ୍ସ ଏ ଭେରି ସ୍ପେଶିଆଲ ମୋମେଣ୍ଟ ତ ଆପଣମାନଙ୍କ ପାଇଁ ସମସ୍ତେ ସେଇ ଲାଇନ୍ରେ ଠିଆ ହୁଅନ୍ତୁ ସମସ୍ତେ ସେଇ ଲାଇନ୍ରେ ଠିଆ ହୁଅନ୍ତୁ ଠିକ୍ ଅଛି ଯିଏ ମଝିରେ ଅଛନ୍ତି ଟିକେ ପଛକୁ ଯାଆନ୍ତୁ ପୁରା କିଛି ପାର୍ସିଆଲିଟି କରାହବନି ହାଁ ଯିଏ କଡ଼ରେ ଅଛନ୍ତି ଟିକେ ଆଗକୁ ଆସନ୍ତୁ ଠିକ୍ ଅଛି ହେଲା ବାସ୍ ଏଥର ଷ୍ଟାର୍ଟ ହବ ୱାନ୍ ଟୁ ଟୁ ଏ ଆଉ ଥରେ କହିବି ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ତାଳି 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 ଭାଇ ରାଉରକେଲାର ଇଜ୍ଜତର କଥା ଭୁବନେଶ୍ୱରର ଇଜ୍ଜତର କଥା ବାଙ୍କିର ଇଜ୍ଜତର କଥା ଢେଙ୍କାନାଳର ଇଜ୍ଜତର କଥା ହେଲା ଇଜ୍ଜତ ବଞ୍ଚାଅ ଭାଇ ଫଟାଫଟ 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 ଭାଇ ଶାଢ଼ୀ ଢିଲା ହବନି ଶାଢ଼ୀ ଖସି ହବା ଦରକାର ଖୁଞ୍ଚ ରହିବା ଦରକାର ହେଲା ଖୁଞ୍ଚ ଯଦି ଖସିଗଲା ତାହେଲେ ହବନି ନାଇଁ ହେଇନି ଭଲସେ ପିନ୍ଧିବା ଦରକାର ନିଜ ହଜବେଣ୍ଡକୁ ନିଜ ୱାଇଫ ବନେଇକି ଷ୍ଟେଜରେ ଆଗକୁ ଆଣିବାର ଅଛି ଅସ୍କାନ୍ ଦିନ ଅସ୍କାନ୍ ଦିନ ତ ଉଣ୍ଡର କେ ଭାଇ